ବାରବାଟୀରେ ମିଶିବ ବାରବାଟୀ। ଐତିହାସିକ ବାରବାଟୀ ଷ୍ଟାଡିୟମର ହେବ ନବକଳେବର। ତିଆରି ହେବ ଅତ୍ୟାଧୁନିକ ଗ୍ୟାଲେରୀ ସହ ଆକର୍ଷଣୀୟ ଡ୍ରେସିଂ ରୁମ୍ ଜିମ୍। ତିନି ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ। ଆସନ୍ତା 27ରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଅତ୍ୟାଧୁନିକ ଢଙ୍ଗରେ ସମ୍ପୂର୍ଣ୍ଣ ନୂଆ ଭାବେ ତିଆରି ହେବ ବାରବାଟୀ ଷ୍ଟାଡିୟମ। ଏଥିପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର ଓ ଓସିଏ। ଆଜି ଓସିଏ କର୍ମକର୍ତ୍ତାଙ୍କ ସହ ସ୍ଥିତିର ସମୀକ୍ଷା କରିଛନ୍ତି 5G ଅଧ୍ୟକ୍ଷ ଓ ଓସିଏ ସଭାପତି ସମ୍ପାଦକ। ଷ୍ଟାଡିୟମର ଐତିହ୍ୟ ସହ ଜଡ଼ିତ ଥିବା କିଛିଟା ନିର୍ମାଣକୁ ବାଦ ଦେଇ ସମଗ୍ର ଷ୍ଟାଡିୟମକୁ ଭଙ୍ଗାଯିବ। ଏହି ପୁନଃ ନିର୍ମାଣ କାର୍ଯ୍ୟରେ ପ୍ରାୟ 700 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଅଟକଳ କରାଯାଇଛି। ବିସିସିଆଇ, ଓସିଏ ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଏହି ପ୍ରକଳ୍ପ ଲାଗି ଅର୍ଥ ବ୍ୟୟ କରାଯିବ। ଷ୍ଟାଡିୟମର ଦର୍ଶକଙ୍କ ସିଟ୍ ସଂଖ୍ୟା 60,000କୁ ବୃଦ୍ଧି କରାଯିବ। ଅନ୍ୟ ଷ୍ଟାଡିୟମ ଭଳି ସାଧାରଣ ଅତ୍ୟାଧୁନିକ ଗ୍ୟାଲେରୀ ସହ ବକେଟ୍ ସିଟ୍ର ବ୍ୟବସ୍ଥା କରାଯିବ। ଯେହେତୁ ଏଇଟା ଆମର ବାରବାଟୀ ଷ୍ଟାଡିୟମ, ଆଗାମୀ ଦିନରେ କ୍ରିକେଟ୍ ଖେଳ ହେବ ଏବଂ ଅଦର ଖେଳ ବାହାରେ ଆମେ କରିପାରିବା, ଏବଂ ଡେ ଟୁ ଡେ ବେସିସ୍ରେ ଯେଉଁ କୁହନ୍ତୁ ସୁଇମିଂ ପୁଲ୍ କୁହନ୍ତୁ, ଜିମ୍ କୁହନ୍ତୁ, ଆପଣଙ୍କର ଟେବୁଲ୍ ଟେନିସ୍ କୁହନ୍ତୁ, ଲଙ୍ଗ୍ ଟେନିସ୍ କୁହନ୍ତୁ, ବାସ୍କେଟବଲ୍ କୁହନ୍ତୁ, ଭଲିବଲ୍ କୁହନ୍ତୁ, ଏସବୁ ଇଣ୍ଟିଗ୍ରେଟେଡ୍ ହୋଇକି ବାରବାଟୀ ଷ୍ଟାଡିୟମରେ ହିଁ ରହିବ। ପୂର୍ବରୁ ବାରବାଟୀ ଷ୍ଟାଡିୟମ ପାଇଁ କଟକ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। 1952 ବାରବାଟୀ ଷ୍ଟାଡିୟମର ମୂଳଦୁଆ ପଡ଼ିଥିବା ବେଳେ ନିୟମିତ ବ୍ୟବଧାନରେ ଏହାର ଭିତ୍ତିଭୂମିର ବିକାଶ ହୋଇଆସିଛି। ଏହାରି ଭିତରେ ବାରବାଟୀ ଷ୍ଟାଡିୟମରେ 72 ବର୍ଷର ଇତିହାସରେ 27ଟି ଆନ୍ତର୍ଜାତିକ କ୍ରିକେଟ୍ ମ୍ୟାଚ୍ ମଧ୍ୟ ଖେଳାଯାଇଛି। ମାତ୍ର ଦେଶର ଅନ୍ୟ ପ୍ରତିଷ୍ଠିତ କ୍ରିକେଟ୍ ଷ୍ଟାଡିୟମଗୁଡ଼ିକର ତୁଳନାରେ ବାରବାଟୀ ଷ୍ଟାଡିୟମର ଭିତ୍ତିଭୂମିର ସେହି ତୁଳନାରେ ବିକାଶ ହୋଇପାରିନାହିଁ। ନୂଆକରି ତିଆରି ହେବାକୁ ଥିବା ଷ୍ଟାଡିୟମରେ ଖେଳାଳିଙ୍କ ପାଇଁ ଅତ୍ୟାଧୁନିକ ଡ୍ରେସିଂ ରୁମ୍, ଜିମ୍, ସ୍ପା, ପାଭିଲିୟନ, ଟେନିସ୍ କୋର୍ଟ, ଟେବୁଲ୍ ଟେନିସ୍, ଇଣ୍ଡୋର ହଲ୍ ବ୍ୟବସ୍ଥା ମଧ୍ୟ ରହିବ। ପୁରା ଡେମୋଲିସ୍ କରିକି କରିବାକୁ ପଡ଼ିବ, କାହିଁକିନା ଆମର 1952ରେ ସବୁ ଆମ ଯେଉଁ ଷ୍ଟାଡିୟମ ଗୁଡ଼ାକ ଆମର ତଳ ପୋର୍ସନ୍ ଅଛି, ତାପରେ ଆଡ୍ ଅନ୍ ଯେଉଁ ହେଇଥିଲା, ତ ତାକୁ ଗୋଟେ ଭଲ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ଷ୍ଟାଡିୟମ କଲେ ତାକୁ ପାର୍ଟ ପାର୍ଟ ଆମେ କରିପାରୁ, ବଟ୍ ଗୋଟେ ଷ୍ଟ୍ରକ୍ଚର୍ ହେବା ଦରକାର, ଯେମିତିକି ଟୋଟାଲ୍ ଭାଙ୍ଗିକି କଲେ ହିଁ ତା'ର ଆଗାମୀ 40-50 ବର୍ଷ ପାଇଁ ଆଉ କୌଣସି ଅସୁବିଧା ହେବନି। ଆଗାମୀ ଦିନରେ ଯେଉଁ ବକେଟ୍ ସିଟ୍ ଲାଗିଲା ପରେ 60,000 କ୍ୟାପାସିଟିର କରିବାକୁ ଆମେ ଯୋଜନା କରିଛୁ। 27 ଦିନ ଅନେରେବୁଲ୍ CM ଫାଉଣ୍ଡେସନ୍ ଷ୍ଟୋନ୍ ଦେବେ, ତାପରେ କାମ ଇମିଡ଼ିଏଟ୍ଲି ଆମେ ଏପ୍ରିଲ ମାସକୁ ଷ୍ଟାର୍ଟ କରିବୁ। ଆଶା କରୁଛି 3 ବର୍ଷ ଭିତରେ କାମ ସାରିବା ପାଇଁ। ଆସନ୍ତା 27 ତାରିଖରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ନୂଆ ବାରବାଟୀର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।